ଉତ୍କଳ ପାଲା ପରିଷଦ ଗାୟିକା ପ୍ରତିଭା ବାସନ୍ତୀ ବେହେରା ନୟାଗଡ଼ ପେଣ୍ଡାଲର ଦଣ୍ଡାମାନ ଇଆଡ଼ିକି କଣ କରିବା ଘଟି ଘଣ୍ଟା ବାଜିବ ପଥଳି ଫିଟିବ ଭୋଗ ଲାଗି ହେବ ଭୋଗ ତୁକ ମୁଁ ଖାଇବି ଡାଲାଟି ଆମ ଭାଇଙ୍କି ଦବା ନେଲେ ସିଜିନି ସମୟରେ ପୁଅ ବଡି ପକେଇବି ତାଙ୍କର ଭାଇନା ପକେଇ ଦିଅ ବଡି ବ୍ରହ୍ମାରୁ ଶୋଭଛି ସୁଣା ସାଇ ନା ବ୍ରହ୍ମାରୁ ଶୋଭଛି ସୁଣା ବ୍ରହ୍ମାରୁ ଶୋଭଛି ସୁଣା ଓମ୍ ସାଇ ନା ବ୍ରହ୍ମାରୁ ଶୋଭଛି ରାଧେ ବ୍ରହ୍ମାରୁ ଶୋଭଛି ଆସିଲା ପଥର ଗୋଡ଼ିଲା ଶଙ୍ଖ।
हरि बोल भाई गोविंद बोल आहा हाथे पिठी रे माधव सिंह माधव खेली छेरे पिठी रे मो भाईजी मो पिठी रे मो साड़ी तो साड़ी टिकी देखिला को काई से पूरी रे भी कुछ मारी आ हो तो अंदर को तो साड़ी कोन भलो होई थांदा आ Oh, my God.
चतुर्थ रजन चल नाय चतुर्थी मो चतुर्थी।